राज्य और केन्द्र सरकार आदिवासी मानंकु विकास और स्वावलंबी करिबा पई अनेक योजना प्रणयन करिछंती आउ समाजर मुख्य स्रोतरे शामिल करिबा पई एक स्वतंत्र विभाग मध्य गठन करिछंती। तथापि एबे भी सेमाने अवहेलित आउ निष्पेषित होइ रहउछंती। सेही भळी एही गाँ हेउछी मयूरभंज जिला ठाकुरमुंडा ब्लॉक अंतर्गत चंपाझर पंचायत डंगाडीहा ग्रामर बंगाली साही घुटु साही और बड़ साही जहाँकि एही तीनोटी साही को विकास एबे सात सपन। तेणु समस्या जर्जरित होता ग्रामवासी मानकर शिक्षा स्वास्थ्य गमनागमन और पानी जल भली मौलिक समस्या को बा पचारे किए तेबे ग्रामवासी माने ए विषय रे गुहारी जणाई जणाई नयंत होइगले। तेणु ग्रामवासी माने बाध्य होई आगामी दिन में समस्त प्रकार निर्वाचन रे भोट बर्जन करने को चरम निष्पत्ति नहीं कहिछंती। ମୁଁ ଛୁଆ ଧରିକି ବାଉଁଶ ଫୁଲ ଦେଇ ଯାଇଥିଲି ଆରପଟକୁ ନଦୀ ଆରପଟକୁ। ଆଜି ଛୁଆମାନଙ୍କର ଇଞ୍ଜେକ୍ସନ୍ ଥିଲା, ସେଥିପାଇଁ ଅଙ୍ଗନବାଡ଼ି ଯାଇଥିଲି। ବହୁତ ଡର ଲାଗୁଛି, କ'ଣ କରିବା ସାର୍? ଆମର ତ ବାଉଁଶ ଫୁଲ ଦେଇକି ଯିବା ଆସିବା କରୁଛୁ, ଫଲ ତ ନାହିଁ, କି କରିବା? ଆମେ ଚାହୁଁଛୁ ଯଦି ସରକାର ଆମ ଅସୁବିଧା ଦେଖିକି ଗୋଟେ ଫୁଲ କରିଦିଅନ୍ତେ ହେଲେ ଭଲ ହୁଅନ୍ତା। ଯଦି ଫୁଲ କରିବେ ନାହିଁ ତ ଆଗାମୀ ଭୋଟକୁ ଆମେ ବର୍ଜନ କରିବୁ। ଆଉ ସେପଟେ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଶିମିଳିପାଳ ପାଦଦେଶରୁ ପ୍ରବାହିତ ଶାଳନ୍ଦୀ ନଦୀ ବିକାଶରେ ବାଧକ ସାଜିଛି। ତେବେ ବ୍ଲକ କାର୍ଯ୍ୟାଳୟଠାରୁ ଏହି ଗ୍ରାମ 25 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏହି ଡଙ୍ଗାଡିହା ଗ୍ରାମର 3ଟି ସାହିରେ ବସବାସ କରନ୍ତି ପ୍ରାୟ 114ଟି ପରିବାରର 1000ରୁ ଉର୍ଦ୍ଧ ଲୋକମାନେ, ଯାହାକି କେଉଁ ଆବାହନମାନ କାଳରୁ ଜଙ୍ଗଲ ଓ ଚାଷବାସ କରି ଏମାନେ ଜୀବିକା ନିର୍ବାହ କରି ଆସୁଛନ୍ତି। କିନ୍ତୁ ଗାଁ ଲୋକମାନେ ଆମ୍ବୁଲାନ୍ସ ସେବା କ'ଣ ଜାଣନ୍ତି ନାହିଁ, କାହିଁକି ନା ଅସରାଏ ବର୍ଷା ହେଲେ ଶିମିଳିପାଳ ପାହାଡ଼ରୁ ଝରଣା ପାଣିରେ ନଦୀ ଫୁଲି ଉଠେ। ସୂଚନାଯୋଗ୍ୟ ଯେ ଏଇ କିଛିଦିନ ପୂର୍ବରୁ ଗ୍ରାମର ଗଜିଲା ବାନାରା ନାମକ ଜଣେ ବୃଦ୍ଧ ହାଟ ସାରି ଫେରୁଥିବା ସମୟରେ ନଦୀ ସୁଅରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ତେବେ ପ୍ରତିମାସରେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଅଙ୍ଗନବାଡ଼ିରୁ ମିଳୁଥିବା ସରକାରୀ ସହାୟତା ପାଇଁ ମା ଏବଂ ଶିଶୁମାନଙ୍କୁ ବିପଦସଂକୁଳ ବାଉଁଶ ପୁଲରେ ଯିବା ଆସିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଏମିତି ସାର୍ ବାଉଁଶ ଫୁଲ ହେଉଛି, ଆଉ ଯେହେତୁ ଯାଇପାରୁନାହାନ୍ତି ପାଣି ଭିତରୁ, ଛୋଟିଆ ଛୁଆ ବି ପାର୍କ ବିଦ୍ୟାଳୟ ଯେଉଁମାନେ ପଢ଼ୁଛନ୍ତି ତାଙ୍କର ବି ଖାଇବା ପିଇବା ତାଙ୍କର କିଛି ଦିଆହେଉନି ସାର୍। ନୂଆ ହେଇଛି ଏବେ, ଆଉ କିଛି ଘର ଫର ହେଇନି, ଖାଲି ଯେଉଁ ଆଗ ସେଣ୍ଟର ଯେଉଁଟା ଅଛି ସେଇଠି ହିଁ ଦିଆହେଉଛି ସବୁ। ମେଡ଼ିକାଲ ଆଉ ଯେମିତି ଗର୍ଭବତୀ ପକ୍ଷୀମାନେ କେମିତି ନିଆଯାଉଛି ଏଠୁ ମେଡ଼ିକାଲକୁ? ଏଠୁ ଖଟରେ ବୋହିକି ନେଉଛନ୍ତି। କେତେ ଦୂର? ଆମ 1 କିଲୋମିଟର। ଆମ ଏଇ ଅଙ୍ଗନବାଡ଼ି ସେଣ୍ଟର ପାଖକୁ ନେଲେ ସେଇଠୁ ଆମ 108 ଆସିକି ନେଇଯାଉଛନ୍ତି। ତେଣୁ ଏ ବାବଦରେ ଗ୍ରାମବାସୀମାନେ ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିଙ୍କୁ ବାରମ୍ବାର ଗୁହାରୀ କରି ଥକିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମରେ ବିକାଶ କ'ଣ ଗ୍ରାମବାସୀମାନେ ଜାଣିପାରିଲେ ନାହିଁ। ଫଳରେ ଗ୍ରାମବାସୀମାନେ ଏବେ ଜିଦ୍ ଧରିଛନ୍ତି ଯେ ଯଦି ଏଠାରେ ଯଥାଶୀଘ୍ର ପୋଲ ନିର୍ମାଣ କରାନଯାଏ ତାହେଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଏହି ଗ୍ରାମବାସୀମାନେ ତାଙ୍କର ମୌଳିକ ସୁବିଧା କେବେ ପାଉଛନ୍ତି। ଆମ ଏ ଗୋଟୁ ସାହିରେ ଯେଉଁଟା ଅଛି ଶାଳନ୍ଦୀ ନଦୀ, ସେଇଟା ଆମ ପାଇଁ ବହୁତ ବଡ଼ ବାଧାପ୍ରାପ୍ତ ଆମକୁ ଦେଉଛି, କାହିଁକିନା ବର୍ଷା ସିଜିନ୍ରେ ଆମେ କାଠ ପୋଲ କି ବାଉଁଶ ପୋଲ ତିଆରି କରିକି ଆମେ ପାରୁଛେ ଆଜ୍ଞା। ଆଜିକୁ 75 ବର୍ଷ ହେଲା ସ୍ୱାଧୀନତାର, ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁବିଧା ମିଳିନାହିଁ। ଆମେ ବ୍ଲକ ଲେବୁଲ ଯାଇଥିନୁ, ଆଉ ଏଠି ଯାଇଥିନୁ ବାରିପଦା କଲେକ୍ଟର ଅଫିସ୍ ବି ଯାଇଥିନୁ, ଜଣାଇଥିନୁ ପୋଲିଆ ପାଇଁ, କିଛି ହେଇପାରୁନାହିଁ ଆଜ୍ଞା ଆମ କଥାଟା। ତ ସେଇ ହିସାବରେ ଆମର ନଦୀ ହେଲାଣି ମାସେ ପାଖାପାଖି ହେବ ଆଜ୍ଞା। ନଦୀରେ ବୁଢ଼ା ଲୋକ ଆସୁଥିଲା, ମାର୍କେଟ ଯାଇକିନା ଫେରୁଥିଲା, ତ ସେ ପାଣି ତାକୁ ବସେଇ ନେଇକିନା ସେ ମରିଗଲା, ତ ମୋତେ ହେଇଗଲେ ଆଉ ଏଇଭଳି ତା ଏଇଟା ଗୋଟେ ମ୍ୟାଟର ନୁହେଁ, ତା ପୂର୍ବରୁ ବି ଅନେକ ଏମିତି ଜୀବନଟା ଯାଇଛି ଏଇ ଶାଳନ୍ଦୀ ନଦୀ ପଦକ୍ଷେପ। ଆଜି ପର୍ଯ୍ୟନ୍ତ କିଛି ସରକାର ଆମ କଥା ମାନୁନାହାନ୍ତି, ଢେର ଥର ଆମେ କହିଛେ ବ୍ଲକ ଲେବୁଲ ଯାଇଛୁ, ଏଠି ବି ଅଛି ପ୍ରାଇମେରୀ ସ୍କୁଲଟା, ତ ସେଠି ବର୍ଷା କାଳରେ ବନ୍ୟା ସମୟରେ ଟିଚରମାନେ ବି ଆସିପାରୁନାହାନ୍ତି, ଯାହାଫଳରେ କି ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।